ବିକଟ ଜଳ କଷ୍ଟ। ପାନୀୟ ଜଳ ଯୋଗାଣରେ ବିଫଳ ରାଜ୍ୟ ସରକାର। କେବଳ ପ୍ରଚାରରେ ସୀମିତ ବସୁଧା ଯୋଜନା। ଶୁଦ୍ଧ ପାନୀୟ ଜଳ ଯୋଗାଣ ନାରେ ବିଜେଡି ସରକାରଙ୍କ ମିଛ ପ୍ରଚାରର ଖୋଲିଲା ପୋଲ। 2024 ସୁଦ୍ଧା ସବୁ ଘରକୁ ବିଶୁଦ୍ଧ ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ଗମର ଅନେକ ସ୍ଥାନରେ ପାଇପ ପାଣିର ଦେଖା ଦର୍ଶନ ନାହିଁ। ବିକାଶର ସମସ୍ତ ପାରାମିଟରରେ ପଛୁଆ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଠାକୁରଡିହି ମୁଣ୍ଡା ସାହି। 25 ବର୍ଷ ଧରି ନିରଙ୍କୁଶ କ୍ଷମତାରେ ରହିବା ପରେ ବି ଦୁର୍ଗମରେ ଅପହଞ୍ଚ ବିକାଶ। ନିର୍ବାଚନୀ ତାୱା ଗରମ ଥିବାବେଳେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଠାକୁରଡିହି ମୁଣ୍ଡା ସାହିରେ ଜଳ ଯନ୍ତ୍ରଣାକୁ ଦେଖିଲେ ଲାଗୁଛି ଜଳସେଚନକୁ ନେଇ ବିକାଶର ଗୋଲାପୀ ଛବି ଦେଖାଇ ରାଜ୍ୟବାସୀଙ୍କୁ ଜଳକା କରି ଆସିଛନ୍ତି ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନ ଦ୍ୱାରା ନଳକୂପ ଖନନ ହୋଇଥିଲେ ମଧ୍ୟ ସେଥିରୁ ପାଣି ମୁନ୍ଦାଏ ବାହାରୁ ନଥିବା ଅଭିଯୋଗ ହୋଇଛି। ସାହିରେ ଥିବା ଗୋଟିଏ ପୁରୁଣା ନଳକୂପରୁ ହ୍ୟାଣ୍ଡେଲ ମାରି ମାରି ଥକିଗଲେ ମଧ୍ୟ ବହୁ କଷ୍ଟରେ ମାତ୍ର 2ରୁ 3 ବାଲ୍ଟି ପାଣି ବାହାରୁଛି। ତାହା ପୁଣି ଦୂଷିତ ହୋଇଥିବାରୁ ଚୁଆ ପାଣି ଉପରେ ଭରସା କରୁଛନ୍ତି ସ୍ଥାନୀୟ ଲୋକେ। ମେନ୍ ତ ଆଜ୍ଞା ପାଣି, ପାଣି ତ ମୂଳରୁ ସୁବିଧା ନାହିଁ। ଗୋଟେ ନଳକୂଅ କରିଛନ୍ତି ଯେ 3 ଘଣ୍ଟା ପାଣି ମାରିଲେ ଯାଇ ବାଲ୍ଟିଏ ପାଣି ବାହାରିବ, ସେ ପାଣି ବି ପୁଣି ବାସ୍ନା ହେଉଛି, ପିଇ ହେଉନି। ସେଥିପାଇଁ ଆମେ ଚୁଆ ଖୁଡ଼ିକି ପାଣି ପିଉଛୁ। ଆଉ ଏଠି ଆମେ 100-150 ଲୋକ ବାସ କରୁଛୁ। ହଇରାଣ ଆଜ୍ଞା, ସବୁ ତ ହଇରାଣ ହେଉଛୁ। ଘର ନାହିଁ, ଭଲ ପକ୍କା ଘର ନାହିଁ, ସେ ବିଜୁ ପକ୍କା ଘର ନାହିଁ କି ଇନ୍ଦିରାବାସ ନାହିଁ, ଆଉ ପକ୍କା ରାସ୍ତା ବି ନାହିଁ। ମାନେ ଯଦି ଜଣେ ଲୋକ ରୋଗରେ ପଡ଼ିବ ତାହେଲେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ। ସରପଞ୍ଚ ଏତେ ଗଲେନି, ତାର ସେତେ ମନ୍ତ୍ରୀ ଆଜ୍ଞା ହଁ କରିଦେବୁ କରିଦେବୁ ଆଜ୍ଞା କହୁଛନ୍ତି ଆଜ୍ଞା, କାମ ଭୋଟ ପାଇଲା ପରେ କିମ୍ବା ଭୋଟ ଜିତି ସରିଲା ପରେ ଆଜ୍ଞା ଆମକୁ କେହି ପଚାରୁନାହାନ୍ତି। ସରକାର ଏଇ ଅବସ୍ଥାରେ ଆଜ୍ଞା ପଡ଼ିଛୁ ଆଜ୍ଞା। ଆଉ ରାସ୍ତା ନାହିଁ ଆଜ୍ଞା, ପାଣି ସୁବିଧା ନାହିଁ। 2-3 ଘଣ୍ଟା ବେଲେ ଆଜ୍ଞା ବାଲ୍ଟିଏ ପାଣି ବାହାରୁଛି, ବାଲ୍ଟିଏ ପାଣି ବାହାରୁଛି ଆଜ୍ଞା, କାଦୁଅ ପାଣି ଆଜ୍ଞା ବାହାରୁଛି। ସେଥିପାଇଁ ଆମ ଗାଡ଼ିଆ ଖୁଡ଼ିକରି ଆଜ୍ଞା ପାଣି ନିଜେ ଆଣୁଛି, କାଦୁଅ ପାଣି ପିଉଛୁ ଆଜ୍ଞା। ଆଉ ଆଜ୍ଞା କିଛି ଆଜ୍ଞା ସରକାର ଆମକୁ ଦେଖୁନାହିଁ ଆଜ୍ଞା, ଚାହୁଁନାହିଁ ଆମକୁ। ଗରିବ ଲୋକ ହିଁ ଗରିବ ହିଁ ଅଛୁ ଆଜ୍ଞା। ଆଉ ମୁଣ୍ଡା ଲୋକ ତ ବାସ୍ତବରେ ବହୁତ ହୀନସ୍ଥା ହେଉଛନ୍ତି। ଏବେ ତ ଆଜ୍ଞା ଖରା ଦିନରେ ଯାଇକି ଦୂର ରହିଲେ ପାଣି ଟିକେ ଆଣିକି ନାଳରୁ ପିଇ ପାରୁଛନ୍ତି। ବର୍ଷା ଦିନରେ ନା ନାଳ ଅଛି ଆମଙ୍କ ପାଇଁ, ନା ଟ୍ୟୁବ୍ୱେଲ୍ ସୁବିଧା ଅଛି, କିଛି ସୁବିଧା ନାହିଁ। ଏଠି 4-5ଟା ଟ୍ୟୁବ୍ୱେଲ୍ ଖୋଡ଼ା ହେଇଛି, ଛୋଟ ଟ୍ୟୁବ୍ୱେଲ୍ ଯେଉଁଗୁଡ଼ାକି 1-ଇଞ୍ଚିଆ ଟ୍ୟୁବ୍ୱେଲ୍ ଖୋଡ଼ା ହେଉଛି, ଯେଉଁଥିରେ କି ପାଣି ସଫିସିଏଣ୍ଟ ହେଇପାରୁନି। ଆଉ ସେ ଟ୍ୟୁବ୍ୱେଲ୍ ଖୋଡ଼ିକି ବହୁତ କମ୍ ଡିଗ୍ କରୁଛନ୍ତି, ଯଦ୍ୱାରା କି ପାଣିଟାକୁ ସଫିସିଏଣ୍ଟ ହେଇପାରୁନି। ଆଉ ଯଦି ଯେଉଁଗୁଡ଼ା ବି ସକ୍ସେସ୍ ହେଉଛି ସେଥିରେ ଖାଲି ଗୁଡ଼ିଆ ପାଣି ବାହାରୁଛି। ତେଣୁ ଯଦି ବଡ଼ ଟିକେ ହେଭି ମେସିନ୍ ବାହାରନ୍ତା, ହେଭି ମେସିନ୍ରେ ଖୋଡ଼ା ହୁଅନ୍ତା ତେବେ ଟିକେ ଭଲ ହୁଅନ୍ତା, ପାଣିଟା ପାଇପାରନ୍ତେ। ଏମାନେ ସମସ୍ତେ ନାଳର ପାଣି ପିଉଛନ୍ତି, ଏବେ ବି ପିଉଛନ୍ତି। ଦୁର୍ଗମରେ ଯାତାୟାତର ସୁବିଧା ନଥିବାରୁ ବାଇକ୍ ସାଇକେଲ ତ ଦୂରର କଥା, ପାଦଚଲା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଗାଁ ଭିତରକୁ ପଶିପାରୁନି ଆମ୍ବୁଲାନ୍ସ। ବିଭିନ୍ନ ସମୟରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୁହାଯାଉଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଅତି ଦୟନୀୟ ଅବସ୍ଥାରେ ଚାଳ ଛପର ଘରେ ଦିନ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ଘର ପୁରା ପଞ୍ଚାୟତକୁ ଦୌଡ଼ିନୁ, ବ୍ଲକକୁ ଦୌଡ଼ିନୁ, ଘର ଟିକେ ବି ନାହିଁ, କିମ୍ବା ରାସ୍ତା ନାହିଁ, ପାଣି ସୁବିଧା ନାହିଁ। ମୁଁ ଇଲେକ୍ସନ୍ ଆସିଲେ ଆଉ କିଛି ଦେବାର ନାହିଁ, ଭୋଟ ଦେବାର ନାହିଁ କି, ଆଉ ଆମର ତ କିଛି ସୁବିଧା ନାହିଁ। ଆଉ ସରକାରୀ ଆବାସ ଯୋଜନା ଘର ତ ନାହିଁ ଆଜ୍ଞା, ଯେମିତି ଜରି ଜୁରା ଟାଙ୍ଗିଛୁ ଗରିବ ଘର ଆଜ୍ଞା। ବର୍ଷା ଦିନ ସେମିତି ଆଜ୍ଞା ଗଳେ ଆଉ ଆଣ୍ଠୁରୁ ପାଣି ମାନେ ଘରଟା ଫୁଲ୍ ହେଇଯାଏ, ମାନେ ସେଇ ପାଣି କାଦୁଅରେ ନି ଶୋଇଥାଉ ଆଜ୍ଞା। ଆମକୁ ଘର ମିଳୁ, ପାଣି ମିଳୁ, ରୋଡ଼ ମିଳୁ, ଆମର ପାଇଁ ସବୁ ସୁବିଧା କରନ୍ତୁ ଘର ଆଜ୍ଞା। ଦେଖନ୍ତୁ ଘର ବି କିଛି ମିଳିଲା ନାହିଁ, ଘର ପାଇଁ ବି ଯିବା ଆସିବା କରୁନୁ ବ୍ଲକକୁ, ବ୍ଲକରେ 2-3 ଥର ଗନୁ ସେଠି ବି ହେଲା ନାହିଁ। ଆଉ ସେମାନେ ବି କିଛି ଆଉ ଘରଦୁଆର ବି ଦେଲେନି, ସେମିତି ଅବସ୍ଥା ନେଇ ଯେ ପାଲ ଚାଇକିରି ଅଛୁ, ଆଉ କ'ଣ କରିବୁ। ସରକାରକୁ କ'ଣ ପାଇଁ ଭୋଟ ଦେବୁ ଆଜ୍ଞା, ଆମକୁ ତ କିଛି ମିଳିଲା ନାହିଁ, କ'ଣ ପାଇଁ ଭୋଟ ଦେବୁ। ଚଳିତ ନିର୍ବାଚନରେ ବିଜେଡି ସାମ୍ନା କରିବ କି ଠାକୁରଡିହି ମୁଣ୍ଡା ସାହି ଲୋକଙ୍କ ଆକ୍ରୋଶ? ଏବେ ରାଜ୍ୟରେ ନିର୍ବାଚନ ତାୱା ଗରମ ଥିବାବେଳେ ଭୋଟରେ ପ୍ରତିଫଳିତ ହେବ କି ଲୋକଙ୍କ ଆକ୍ରୋଶ? 24 ବର୍ଷର ବିଜେଡି ସରକାରର ବିଫଳତାର ବୋଝ କାହିଁକି ବୋହିବେ ଠାକୁରଡିହି ମୁଣ୍ଡା ସାହି ବାସିନ୍ଦା? ନା ଅଛି ରାସ୍ତାଟିଏ, ନା ପିଇବା ପାଇଁ ପାଣି ଟୋପାଏ, ଆବାସ ଯୋଜନାରୁ ମୁଁ ମଧ୍ୟ ବଞ୍ଚିତ ଏ ଅବହେଳିତ ତଥା ନିଷ୍ପେଷିତ ଠାକୁରଟି ମୁଣ୍ଡା ସାହିବାସୀ। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି ଶୁଣିବା ପାଇଁ ସମୟ ନାହିଁ, ଦେଖାଯାଉ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ କେବେ ତାଙ୍କ ଦୁଃଖ କଥା ଶୁଣୁଛି। କେନ୍ଦୁଝର ଜିଲ୍ଲା ଠାକୁରଟି ମୁଣ୍ଡା ସାହିରୁ
କ୍ୟାମେରା ପର୍ସନ ସତ୍ୟବାନ ସହିତ ମାଷ୍ଟର ସରିନାମ ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।